ନମସ୍କାର, ଓମ୍ ନମଃ ଶିବାୟ। ଗର୍ଭଣା ସଂକ୍ରାନ୍ତିକି ମୋର ସମସ୍ତ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତେ ଭଲ। ପୂର୍ବ ପରି ଚାଟି କରି ପିଇଲି। ଏବେ ଘାଣ୍ଟ ତରକାରୀ ପ୍ରଥମେ କଲି। ତାପରେ ପୂର୍ବ ଭିଡ଼ିଓ ଦେଖିଲେ ଉଲ ଆଣିଥିଲି। ଉଲକୁ ମୁଁ ଏବେ ସିଝେଇ ଦଉଛି। ଦେଖନ୍ତୁ କେମିତି ସିଝଉଛି। ତାକୁ ପ୍ରେସର ଦେଇଛି, କମ ଉଲ। ଏବେ ମୋର ଉଲକୁ ସିଝେଇ ଦେଲି। ଏବେ ଉଲ ସିଝିଗଲା, ଦେଖନ୍ତୁ। ତାପରେ ସିଝିଲା ପରେ ମୁଁ ତାକୁ ଭଲ ଛଡେଇକି ଏବେ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ଏବେ ମୁଁ ଏଥିରେ ବଟା ମସଲା କିଛି କରିଛି, ବଟା ମସଲା ଦେଇଛି। ଏଟା ଏଇ ବଟା ମସଲା ଆମର ଅଦା ଥିଲା, ଜିରା, ସୋରିଷ। ବଟା ମସଲାକୁ ଦେଇକି ମୁଁ ଭଲ ଭାବେ ତାକୁ ଏବେ ଚକଟି ଦବା। ଦେଖନ୍ତୁ, ତାକୁ କେମିତି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦବା। ଯେତିକି ଆମର ଉଲ, ସେତିକି ଲୁଣ ଦବା। ଉଲକୁ ଦେଇଦେଲି। ତାପରେ ମୁଁ ଏବେ ଦେଖ, ତାକୁ ବରା ଭଳିଆ ଛୋଟ ଛୋଟ ଏମିତି ଗୋଲ ଗୋଲ କରିଦେବେ। ତାପରେ ଏମିତି ତାକୁ ସବୁ ଭଲ ଭାବେ ଭାଜିଦେବେ। ଏବେ ମୋର ଦେଖନ୍ତୁ, ଉଲ ଭଜା ହେଇଗଲା ରେଡି। ଆପଣମାନେ ଗର୍ଭଣା ସଂକ୍ରାନ୍ତିରେ ଉଲ ଭାଜିଛନ୍ତି କି ନାହିଁ କହିବେ, ଆଉ ଗର୍ଭଣା ସଂକ୍ରାନ୍ତିରେ କଣ ତରକାରୀ କରିଥିଲେ, ସେଇଟା ବି କହିବେ। ଆଉ ମୁଁ ତ ଏମିତି କରିଛି, ମୁଁ ଜଣେ ଲୋକ। ଏବେ ଉଲ ଭଜା ଆଉ ଘାଣ୍ଟ ତରକାରୀ, ବାଇଗଣ ଭଜା ଆଉ ଡାଲି କରିଛି। ଜଣେ ଲୋକ, ସେଥିପାଇଁ କମ କମ କରିଛି ମୁଁ। ଆପଣ ମାନଙ୍କର ଯଦି ବେଶୀ ଲୋକ, ବେଶୀ କରୁଥିବେ ନା। ସଂକ୍ରାନ୍ତିରେ ଟିକେ ଅଳତା ଲଗେଇ ପଇଲି। ସନ୍ଧ୍ୟାବେଳେ ସଂକ୍ରାନ୍ତିରେ ମୁଁ ପୁରୀ ତରକାରୀ କରି ଖାଉଛି। ଆପଣମାନେ କଣ ଖାଇଲେ ଗର୍ଭଣା ସଂକ୍ରାନ୍ତିରେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋ ଭିଡିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗରେ।